ସାଇରାମ, ଓଁ ନମ ଶିବାୟ। ଆଜି ହେଉଛି ଜାଗର ମହାଶିବରାତ୍ରି। ତେଣୁ ବାବା ଅରୁଣ ଭଜନ ସନ୍ଧ୍ୟା ଓ ଦ ରିଏଲ୍ ଷ୍ଟୋରି 2025 ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟ ଭରା ଶୁଭେଚ୍ଛା ଓ ଶୁଭକାମନା। ତେଣୁ ଆଜି ମହାଶିବରାତ୍ରିରେ ସେ ମହାଶିବରାତ୍ରିର କିଛି ମାହାତ୍ମ୍ୟ ଆସନ୍ତୁ ଆଗକୁ ଜାଣିବା। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା ଜଗତର କଲ୍ୟାଣ ପାଇଁ, ସେତେବେଳେ ସମୁଦ୍ର ମନ୍ଥନରୁ ବାହାରିଥିଲା ଅମୃତ। ଯେଉଁ ଅମୃତକୁ ପାନ କରି ଦେବତାଦିଗଣ ଜଗତର ମଙ୍ଗଳ ନିମନ୍ତେ ସେ ଅମୃତକୁ ପାନ କରିଥିଲେ ଏବଂ ସେଥିରୁ ମଧ୍ୟ ବାହାରିଥିଲା ହଳାହଳ ବିଷ। ତେଣୁ ସମସ୍ତଙ୍କ ଭିତରେ ଆଲୋଚନା ପରେ ହଳାହଳକୁ ବିଷ ପାନ କରିଥିଲେ ଦେବଦେବ ମହାଦେବ ଏବଂ ସେ ନୀଳକଣ୍ଠ ନାମରେ ମଧ୍ୟ ପରିଚିତ ହୋଇଥିଲେ। ସେ ନୀଳକଣ୍ଠ ନାମରେ କାହିଁକି ପରିଚିତ ହୋଇଥିଲେ? କାହିଁକି ନା ବିଷତକ ତାଙ୍କ ଯାଇ ସବୁ କଣ୍ଠରେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ରହିଯାଇଥିଲା। ରହିବାର କାରଣ ହର ଦୁଇ ଜଣଙ୍କର ଅପୂର୍ବ ମିଳନ, ଯେଉଁ ମିଳନ ପାଇଁ ଆଜି ସବୁତକ ବିଷ ଯାଇ ମହାଦେବଙ୍କ କଣ୍ଠରେ ଏକତ୍ରିତ ହୋଇ ଏକ ଜାଗାରେ ରହିଯାଇଥିଲା। କାହିଁକି ନା ଭୋଳାନାଥଙ୍କ କଣ୍ଠରେ ଥିଲା ରାମ ନାମ। ସେ ପିଇଥିଲେ ବିଷ। ବିଷ ଯେତେବେଳେ ରାମଙ୍କ ସହିତ ସଂଯୋଗ ହେଲା, ସେତେବେଳେ ପ୍ରଭୁ ନେଇଗଲେ ବିଶ୍ରାମ। ବିଶ୍ରାମ ନେଇଯିବା ହେତୁ, ଅଚେତ ହେଇଯାଇଥିବା ହେତୁ ମା ପାର୍ବତୀ ପୁରା ରାତି ଉଜାଗର ରହି ଦୀପଦାନ କରିଥିଲେ ଭଗବାନଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ଆଜି ଦିନଟି ସେହି ଦିନ ହେଇଥିବାରୁ ଆମେ ସମସ୍ତେ ସେହି ଦିନକୁ ଜାଗର ରୂପେ, ମହାଶିବରାତ୍ରି ରୂପେ ପାଳନ କରି ଆସୁଛୁ। କୁହାଯାଏ, ଆଜିର ଦିନରେ ଉପବାସ ରହି ଭଗବାନ ଭୋଳାନାଥଙ୍କୁ ପ୍ରେମର ସହିତ ଯେ ପୂଜା କରେ, ଭକ୍ତିର ସହିତ ଯେ ଆରାଧନା କରେ ଏବଂ ତାଙ୍କ ମନ୍ଦିରରେ ଯେ ଦୀପଦାନ କରେ, ଭୋଳାଶଙ୍କରଙ୍କର ଶିବଲୋକ ତାକୁ ପ୍ରାପ୍ତ ହୋଇଥାଏ। ଜାଣତରେ ହେଉ କି ଅଜାଣତରେ ହେଉ, ଆଜିର ଦିନରେ ଶିବଙ୍କୁ ପ୍ରାର୍ଥନା କଲେ ଲକ୍ଷେ କୋଟି ପୁଣ୍ୟ ମିଳେ ବୋଲି ପୁରାଣରେ ମଧ୍ୟ ପ୍ରମାଣ ରହିଛି। କେମିତି ନା, ଏକ ଶବର ଜଙ୍ଗଲକୁ ଯାଇଥାଏ ଶିକାର କରିବା ପାଇଁ। ଯେତେବେଳେ ଶିକାର ଉଦ୍ଦେଶ୍ୟରେ ସେ ତାର ଧନୁତୀର ନିକ୍ଷେପ କରନ୍ତି, ଶିକାରକୁ ଦେଖି ଧନୁତୀରଟି ଯାଇ ବାଜି ଯାଇଥାଏ ବେଲପତ୍ର ଉପରେ ଏବଂ ଶବରକୁ ଜଣା ନଥାଏ ଯେ ତାହା ବେଲଗଛ ଏବଂ ତା ମୂଳରେ ଶିବଲିଙ୍ଗ ସ୍ଥାପନ ହୋଇଛି ବୋଲି। ଗୋଟିଏ ପ୍ରହରରେ ଗୋଟିଏ ବେଲପତ୍ର ଆସି ପଡ଼ିଯାଇଥାଏ ସେ ଶିବଲିଙ୍ଗ ଉପରେ। ପୁଣି ଦ୍ୱିତୀୟ ଧନୁତୀରରେ ତୃତୀୟ ବେଲପତ୍ରଟି ଆସି ପଡ଼ିଯାଇଥାଏ ସେଇ ଶିବଲିଙ୍ଗ ଉପରେ। ପୁଣି ତୃତୀୟ ପ୍ରହରରେ ସେଇ ବେଲପତ୍ର ଆସି ପଡ଼ିଯାଇଥାଏ ସେଇ ଶିବଲିଙ୍ଗ ଉପରେ। ଏକ ଏକ କରି ତିନି ପ୍ରହରରେ ତିନୋଟି ବେଲପତ୍ର ଯେତେବେଳେ ଶବରର ଅଗୋଚରରେ, ଅଜାଣତରେ ଆସି ପଡ଼ିଯାଇଥାଏ, ସେଇଠାରେ ଶବର ମଧ୍ୟ ଶିବଲୋକ ପ୍ରାପ୍ତି ହୋଇଥାଏ। ଏହା ଆମେ ପୁରାଣରେ ମଧ୍ୟ ଜାଣିଛୁ। ଠିକ୍ ସେମିତି ଅନେକ କଥା, ଅନେକ ଲୋକ ପ୍ରାପ୍ତ ହୋଇଛନ୍ତି ବୋଲି ଆମେ ସମସ୍ତେ ଜାଣିଛୁ ମଧ୍ୟ। ଏକଦା ବ୍ରହ୍ମା ଆଉ ନାରାୟଣଙ୍କ ଭିତରେ ପ୍ରତିଯୋଗିତା ଚାଲିଲା। ପ୍ରତିଯୋଗିତାର କାରଣ ହେଉଛି, ସ୍ୱୟଂ ଭୋଳାନାଥ ଏକ ଦିବ୍ୟ ଜ୍ୟୋତିକୁ ଉଦ୍ଭାବନ କରିଥିଲେ ଏବଂ କହିଲେ ଏ ଦିବ୍ୟ ଜ୍ୟୋତିର ମାପ କରିବା ପାଇଁ। ଯେତେବେଳେ ବ୍ରହ୍ମା ଆଉ ନାରାୟଣ ଯାଇଛନ୍ତି ଦିବ୍ୟ ଜ୍ୟୋତିର ମାପ କରିବା ପାଇଁ, ମାପ କରିନପାରି ନାରାୟଣ ଫେରି ଆସନ୍ତି ଭୋଳାଶଙ୍କରଙ୍କ ନିକଟକୁ ଏବଂ ବ୍ରହ୍ମା ଟିକେ ବିଳମ୍ବରେ ଆସିଥାନ୍ତି। ଯେତେବେଳେ ବିଳମ୍ବରେ ଆସିଲେ ବ୍ରହ୍ମା, ବ୍ରହ୍ମାଙ୍କୁ ପଚାରିଲେ, "ଆପଣ ମାପ କରିଲେ ତ?" ବ୍ରହ୍ମା ସେଇଠି ମିଛର ଆଶ୍ରୟ ନେଇଥିଲେ ଏବଂ ମିଛର ଆଶ୍ରୟ ନେଇ ସେ ମଧ୍ୟ କହିଥିଲେ ଯେ ମୁଁ ମାପ କରିଛି ଏବଂ ମାପ କରିଛି ବୋଲି ଏକ ସାକ୍ଷୀ ମଧ୍ୟ ଏକ ପୁଷ୍ପକୁ ରଖିଛି, ଯେଉଁ ପୁଷ୍ପକୁ ତମେ ପଚାରି ବୁଝିପାରିବ। ଯେତେବେଳେ ପୁଷ୍ପକୁ ମଧ୍ୟ ପଚାରିଥିଲେ ଭୋଳାଶଙ୍କର, ପୁଷ୍ପଟି କହିଥିଲା, "ହଁ ଆଜ୍ଞା, ବ୍ରହ୍ମା ସେ ଦିବ୍ୟ ଜ୍ୟୋତିର ମାପ କରିଛନ୍ତି।" ଯେତେବେଳେ ଏହି କଥା ଶୁଣିଲେ ଏବଂ ଭୋଳାଶଙ୍କର ତୃତୀୟ ନୟନରେ ଧ୍ୟାନ ରତରେ ଯେତେବେଳେ ସବୁ ସତ ଜାଣିପାରିଲେ, ସେତେବେଳେ ସେ ପୁଷ୍ପକୁ ସେ ଅଭିଶାପ ଦେଇଥିଲେ। କ'ଣ ନା, ତତେ ଧରାପୃଷ୍ଠରେ କେହି ପୂଜା କରିବେ ନାହିଁ। ତୋର ସୁଗନ୍ଧ ଏତେ ମଧୁର, ଏତେ କୋମଳ ହେଇଥିଲେ ମଧ୍ୟ ତତେ ପୂଜା କରିବା ପାଇଁ କେହି ନେବେ ନାହିଁ। ଯେତେବେଳେ ଏଇଭଳି ଅଭିଶାପ ମିଳିଥିଲା ପୁଷ୍ପକୁ, ପୁଷ୍ପଟି ଅତି ନେହୁରା, ଅତି କାକୁତି ମିନତି ହୋଇ ସେଇ ଭଗବାନଙ୍କୁ ପ୍ରାର୍ଥନା କଲା। ସେତେବେଳେ ପୁଷ୍ପର କାକୁତି ମିନତି ଭଗବାନ ଭୋଳାଶଙ୍କର ସହିପାରିଲେ ନାହିଁ। ସେତେବେଳେ ପୁଷ୍ପକୁ ଆଶୀର୍ବାଦ ଦେଲେ। କହିଲେ, "ଠିକ୍ ଅଛି, ମହାଶିବରାତ୍ରିରେ ଯିଏ ତତେ ତିନି ପ୍ରହର ସମୟରେ ମୋ ଉପରେ ଭେଟ କରାଇବ, ତାକୁ ଶହ ଶହ କୋଟିର ପୁଣ୍ୟ ଲାଭ ମିଳିବ।" ତେଣୁ ସେଇଥିପାଇଁ ଆଜି ଦିନରେ ଆମେ ରାତ୍ରି ସମୟରେ, ରାତ୍ରିର ତିନି ପ୍ରହର ସମୟରେ ସେହି କେତକୀ ଫୁଲକୁ ଆମେ ଭୋଳାଶଙ୍କରଙ୍କ ଉପରେ ଆମେ ଦେଇଥାଉ, କେବଳ ଭୋଳାଶଙ୍କରଙ୍କର ଆଶୀର୍ବାଦ ପାଇବା ପାଇଁ। ଶିବ କଥା, ଶିବ ଶିବ ଶଙ୍କର ମହିମା ନୀଳକଣ୍ଠ ଅନେକ ଅଛି।